ମହଙ୍ଗା କ୍ରାଇମ୍ ନୂଆ ଫର୍ଦ୍ଦ ଏବଂ ଏ ନୂଆ ଫର୍ଦ୍ଦ କ'ଣ ତାର ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି ଯାହା ଲାଗିଛି ଅର୍ଘ 7ରେ ଏବଂ ଏକ୍ସକ୍ଲୁସିଭ୍ ପ୍ରମାଣ ଏଇଆ ଦେଖାଉଛି ଯେ ଗୋଟେ ନାବାଳିକର ମୃତ୍ୟୁକୁ ଚାପି ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ଏ ଷଡ଼ଯନ୍ତ୍ର ପଛରେ ଏ ବ୍ୟକ୍ତି ଯେ ମହଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ ତାଙ୍କର ସମ୍ପୃକ୍ତି ଥିବାର ସାଂଘାତିକ ଅଭିଯୋଗ ଆସିଛି ଏବଂ ଏ ଯେଉଁ କଥା ଆସୁଛି ୟାର ଆଧାର ହେଉଛି ଗୋଟେ ଭାଇରାଲ୍ ଅଡ଼ିଓ ଏବଂ ଭାଇରାଲ୍ ଅଡ଼ିଓ ଆଧାରରେ ଏ ପୁରା ଘଟଣା ଅର୍ଗସ୍ ଆପଣଙ୍କ ସାମ୍ନାକୁ ଆଣିବ ଯେ କିଭଳି ଭାବେ ପୋଷ୍ଟମର୍ଟମ୍ ହେଇନି ଏବଂ କିଭଳି ଭାବେ ତାଙ୍କୁ ନଦୀରେ ଫୋପାଡ଼ି ଦିଆଯାଇଛି ସବୁ ଜିନିଷକୁ ଇଏ ବଡ଼ ପ୍ରସଙ୍ଗ ଏବଂ ଏ ବାବୁ ହେଉଛନ୍ତି ଶରତ ନାୟକ ଯିଏ ହେଉଛନ୍ତି ମହଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଏବଂ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ ଏବଂ ୟାକୁ ନେଇକି ଇଏ ବଡ଼ ଖୁଲାସା ଅର୍ଗସ୍ରେ ପ୍ରଥମେ ଅଡ଼ିଓ ଶୁଣି ନିଅନ୍ତୁ ଝିଅର ମା ହଉଛି ପାଗେଳି, କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି, ସିଏ ସେଠି ଚିଲଉଛି, ସାମ୍ବାଦିକ ଘନ ଘନ ଆଇଆଇସିକି ଫୋନ କରୁଛନ୍ତି, ଏଇନା ଶବ ପୋଡା ସରିଲା ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ପୋଷ୍ଟମର୍ଟମ କଲେ କି? ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ, ପୋଡି ଦେଲୁ ବା ପୋଷ୍ଟମର୍ଟମ, ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ହେଇଥାନ୍ତା, ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା, ସେ ସୁଇସାଇଡ ଅମକ ସମକ ବର୍ତ୍ତମାନ ରିପୋର୍ଟ ଆସିଥାନ୍ତା, ସୁଇସାଇଡ କରିଛି 17 ବର୍ଷ ଝିଅ କାଇଁ ସୁଇସାଇଡ କଲା, ଇନକେସ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ପ୍ରେଗନେନ୍ସି ଥିବ ସିଏ ବି ବାହାରିବ, କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? ରୁଅ ଟିକେ, ମନ୍ତ୍ରୀ ମାଉସୀ ନଗେଇଲେଣି ମୁଁ ଟିକେ କଥା ହୁଏ। ଦେଖନ୍ତୁ ପୋଷ୍ଟମର୍ଟମ କଥା କହୁଛନ୍ତି ଏବଂ କହୁଛନ୍ତି ମନ୍ତ୍ରୀ ଲଗେଇଲେଣି, ମନ୍ତ୍ରୀ କିଏ ଏବଂ ଇଏ ଶରତ ନାୟକଙ୍କର ଅଡ଼ିଓ କି ନାହିଁ ଫୋରେନ୍ସିକ୍ ଯାଞ୍ଚର ଆବଶ୍ୟକତା ଅଛି, ଏବଂ ଇଏ ଶରତ ନାୟକ କିଏ ମହଙ୍ଗା ଡବଲ ମର୍ଡର କେସ୍ରେ କୁଳମଣି ବରାଳ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁରେ ହତ୍ୟାରେ ୟାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲା ସେତେବେଳେ ଯେତେବେଳେ ଶରତ ନାୟକ କାବୁଆକୁ କଲ୍ କରୁଥିବାର କଲ୍ ଡିଟେଲ୍ସରୁ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ଦୟାକରି ଟିକେ ଭିଜୁଆଲ ଚଲାନ୍ତୁ, ଏବଂ ଇଏ ମହଙ୍ଗା ଡବଲ ମର୍ଡର କଥା, ଇଏ କାବୁଆର କଥା, ଏବଂ ଏବେ ଯେଉଁ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଜଣେ ନାବାଳିକାର ମୃତ୍ୟୁର କଥା, ଏବଂ ଏ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଜଣେ ଶିକ୍ଷକଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ସିଏ ଏଥିପାଇଁ ଦାୟୀ ତାକୁ ନେଇକି ଚର୍ଚ୍ଚା ହୋଇଥିଲା, ଏବଂ ତାପରେ ଏ ବାବୁ ଶରତ ନାୟକ ଯିଏ ସେ ସ୍କୁଲର ପୂର୍ବତନ ମହଙ୍ଗାର ଚେୟାରମ୍ୟାନ୍ ବ୍ଲକ ଚେୟାରମ୍ୟାନ୍ ସିଏ ଚାପ ପକେଇକି ୟାର ପୋଷ୍ଟମର୍ଟମ ହେଲାନି ଏବଂ ଏଠି କିଛି ହେଲାନି, ଯେଉଁ ଘଟଣା ସାମ୍ନାକୁ ଆସିଲା ସିଏ କହୁଛନ୍ତି ଯେ ନଦୀରେ ଫୋପାଡ଼ି ଦିଅ। ଏବେ ବଡ଼ କଥା ଯେ ପୁଲିସ ୟାକୁ ଫାଇଲକୁ ଆଉ ଥରେ ଖୋଲିବ କି, ଏ କ୍ରାଇମ୍ ଫାଇଲ ଆଉ ଥରେ ଖୋଲିବ କି?